ଚୀନରେ ପୁଣି ସଂଗୀନ ହେବାରେ ଲାଗିଛି କରୋନା ସଂକ୍ରମଣ। ଏଠାରେ ରେକର୍ଡ ସଂଖ୍ୟକ 5280 ନୂତନ ମାମଲା ପଞ୍ଜୀକୃତ ହୋଇଛି। ଜାତୀୟ ସ୍ୱାସ୍ଥ୍ୟ ଆୟୋଗ ଅନୁଯାୟୀ କୋଭିଡ-19 ଆରମ୍ଭରୁ ଗୋଟିଏ ଦିନରେ ଏହେଉଛି ସର୍ବାଧିକ ସଂଖ୍ୟକ ମାମଲା। ତେବେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରାୟ 10 ସହରରେ ଲକ୍ଡାଉନ୍ ଲାଗୁ କରାଯାଇଛି। ଚେନ୍ନାଇର ଟେକ୍ହବ୍ କୁହାଯାଉଥିବା ସେଞ୍ଜେନ୍ରେ ମଧ୍ୟ ଲକ୍ଡାଉନ୍ ହୋଇଛି। ଏଠାରେ 75ଟି ନୂଆ ମାମଲା ଦେଖିବାକୁ ମିଳିଛି। ଏହିପରି ଭାବରେ ପ୍ରାୟ 1,70,00,000 ଲୋକ ନିଜ ଘରେ ବନ୍ଦୀ ଜୀବନ କାଟୁଛନ୍ତି। କରୋନା ଓମିକ୍ରନ୍ ଭାରିଏଣ୍ଟ ଚାଇନାରେ ବହୁ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଏନ୍ଏଚ୍ଏସ୍ସି ତଥ୍ୟ ଅନୁଯାୟୀ ଏଥର କରୋନାର ସବୁଠୁ ଅଧିକ ହିଟ୍ ଜିଲିନ୍ ପ୍ରଦେଶରେ ହୋଇଛି। ଅନ୍ୟପଟେ ୟୁରୋପ କିମ୍ବା ଆମେରିକା କିମ୍ବା ହଂକଂ ସହରକୁ ଆସୁଥିବା ସଂକ୍ରମଣ ତୁଳନାରେ ଏ ସଂଖ୍ୟା ବହୁ କମ୍ ଅଟେ। ରବିବାର ହଂକଂରେ କରୋନା ଭୂତାଣୁର 32,000 ରୋଗ ଚିହ୍ନଟ ହୋଇଥିଲେ। ଠିକ୍ ସମୟରେ ସଂକ୍ରମଣର ପ୍ରସାରକୁ ରୋକିବା ପାଇଁ ସରକାର ଏହାର କଠୋର ରଣନୀତି ବଜାୟ ରଖିବେ ବୋଲି ସରକାର ସୂଚିତ କରିଛନ୍ତି।